ଆଜି ଆମେ ପଢ଼ିବା ତୃତୀୟ ପାଠ ପୃଥିବୀର ଅଭ୍ୟନ୍ତର ଓ ଭୂମି ରୂପ। ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ ଓ ଜଳଭାଗକୁ ମହାସାଗର କୁହାଯାଏ। ଏହି ମହାଦେଶ ଓ ମହାସାଗର ଗୁଡ଼ିକ ହିଁ ପ୍ରଥମ ଶ୍ରେଣୀର ଭୂମି ରୂପ। ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମି ରୂପ ଦେଖାଯାଏ। ସେହିପରି ମହାସାଗରର ଜଳରାଶି ତଳେ ମହୀସୋପାନ, ମହୀଢାଲୁ ଓ ମହାସାଗର ସମତଳ ଆଦି ଭୂମି ରୂପ ରହିଛି। ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମି ରୂପ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀର ଭୂମି ରୂପ। ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ ଓ ତ୍ରିକୋଣ ଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକ ତୃତୀୟ ଶ୍ରେଣୀର ଭୂମିରୂପ। ଏବେ ଆମେ ଜାଣିବା ଭୂଚଳନ କ'ଣ? ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। ବିଭିନ୍ନ ଶକ୍ତି ପ୍ରଭାବରେ ଏହି ପରିବର୍ତ୍ତନ ସମ୍ଭବ ହୁଏ। କେତେଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ। ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି ମୁଖ୍ୟତଃ ଦୁଇ ପ୍ରକାରର। କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ। ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି ଏ ପ୍ରକାର ଭୂଚଳନର ଉଦାହରଣ। ଅନ୍ୟ କେତେକ ଶକ୍ତି ପ୍ରଭାବରେ ଧୀର ଭୂଚଳନ ହୋଇଥାଏ। ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଆଦି ଧୀର ଭୂଚଳନର ଫଳ। ଭୂପୃଷ୍ଠସ୍ଥ ଭୂମିରୂପ ଉଭୟ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତିର ମିଳିତ ପରିଣାମ। ଚାଲ ଏବେ ଆମେ ଜାଣିବା ବିସ୍ତୃତ ଭାବରେ ମହାଦେଶୀୟ ସଞ୍ଚଳନ କ'ଣ? ପୃଥିବୀର କଠିନ ଭୂଭାଗ ଉପରେ ଆମେ ବସବାସ କରୁଛେ। ଏହା ଆମକୁ ସ୍ଥିର ଓ ଚଳନଶୂନ୍ୟ ଲାଗେ। ପ୍ରକୃତପକ୍ଷେ ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଏବଂ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ମହାଦେଶକୁ ପାଞ୍ଜେଆ ଏବଂ ମହାସାଗରକୁ ପାନ୍ଥାଲାସା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା। ଏହା ଟେଥିସ୍ ସାଗର ନାମରେ ପରିଚିତ। ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ ଅଙ୍ଗାରା ଲ୍ୟାଣ୍ଡ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ଏବେକାର ଉତ୍ତର ଆମେରିକା, ୟୁରୋପ ଓ ଏସିଆ ମହାଦେଶ ମିଶି ଅଙ୍ଗାରା ଲ୍ୟାଣ୍ଡ ଗଠିତ ହୋଇଥିଲା। ସେହିପରି ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ ମିଳିତ ଭାବେ ଗଣ୍ଡୱାନା ଲ୍ୟାଣ୍ଡ ଗଠନ କରିଥିଲେ। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଉତ୍ତର ଆମେରିକା ଅଙ୍ଗାରା ଲ୍ୟାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହୋଇଗଲା। ଫଳରେ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଲା। ଏହା ବ୍ୟତୀତ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ କ୍ରମେ ଆଫ୍ରିକାରୁ ବିଚ୍ଛିନ୍ନ ହୋଇଗଲା। ଫଳସ୍ୱରୂପ ଭାରତ ମହାସାଗରର ଉଦ୍ଭବ ହେଲା। ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ। ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବଚ୍ଛିନ୍ନ ପ୍ରକ୍ରିୟା। ସୁତରାଂ ସମୟକ୍ରମେ ସ୍ଥଳ ଓ ଜଳଭାଗର ବଣ୍ଟନରେ ନୂତନ ସମୀକରଣ ଉଦ୍ଭବ ସୁନିଶ୍ଚିତ ମନେହୁଏ। ବିଶାଳ ମହାଦେଶୀୟ ଭୂଖଣ୍ଡଗୁଡ଼ିକ ଗତିଶୀଳ ହେବାର କାରଣ କ'ଣ? ଏହା କେଉଁ ପ୍ରକ୍ରିୟାର ଫଳ? ଏହି ପ୍ରଶ୍ନର ସମାଧାନ ସୂତ୍ର ଭୂବିଜ୍ଞାନୀମାନେ ବାହାର କରିଛନ୍ତି। ସେମାନଙ୍କ ମତରେ ଅଶ୍ମମଣ୍ଡଳ କେତେଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର। ଏଗୁଡ଼ିକ ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ୍ ବେଗରେ ଗତି କରିଥାନ୍ତି। ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳ ଗତି ସମ୍ଭବ ହୋଇଛି। ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ କୁହାଯାଏ। ଭୂ ଅଭ୍ୟନ୍ତରରେ
ମାଗ୍ମା ଚକ୍ରାକାରରେ ଗତି କରିଥାଏ। ଏବେ ଚାଲ ଆମେ ଜାଣିବା ଭୂମିକମ୍ପ କ'ଣ। ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂତ୍ୱକ୍ର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରେ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଉପକେନ୍ଦ୍ରଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଏ। ଭୂତ୍ୱକ୍ର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବ। ସାଧାରଣ ଭାବରେ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହୋଇଥାନ୍ତି, ସାପ ଗାତରୁ ପଦାକୁ ବାହାରି ଆସନ୍ତି ଏବଂ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ନ୍ତି। ଚାଲ ଏବେ ଆମେ ଜାଣିବା ଭୂମିକମ୍ପ ପାଇଁ ପୂର୍ବ ପ୍ରସ୍ତୁତି କ'ଣ। ଭୂମିକମ୍ପ ସମୟରେ କେଉଁଠି ଆଶ୍ରୟ ନେବ? ନିରାପଦ ସ୍ଥାନ, ଟେବୁଲ ବା ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ନିରାପଦ ଅଟେ। ଏବେ ଆମେ ଜାଣିବା କେଉଁ ସ୍ଥାନରୁ ଦୂରେଇ ରହିବା ଦରକାର, ଯେମିତିକି ନିଆଁ ଥିବା ସ୍ଥାନ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ ବନ୍ଧେଇ ଛବି ବା ଫଟୋ ଥିବା ସ୍ଥାନ। ଏବେ ଆମେ ଜାଣିବା ଅଗ୍ନି ଉଦ୍ଗୀରଣ କ'ଣ। ଭୂ ଅଭ୍ୟନ୍ତରରେ ଶିଳା ତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଜାଣିଛେ। ଭୂ ଅଭ୍ୟନ୍ତରରେ ଏହାକୁ ମାଗ୍ମା କୁହାଯାଏ। ଭୂତ୍ୱକ୍ର କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇଥାଏ। ତାକୁ ମାଗ୍ମା କୋଠରୀ କୁହାଯାଏ। ବେଳେବେଳେ ଭୂତ୍ୱକ୍ ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ପଦାକୁ ବାହାରି ଆସେ। ମାଗ୍ମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସିଥାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଯେଉଁ ପଥ ଦେଇ ମାଗ୍ମା ପଦାକୁ ଆସେ ତାହା ଗ୍ରୀବା ପଥ ବା ନିର୍ଗମ ପଥ ନାମରେ ନାମିତ। ଭୂପୃଷ୍ଠରେ ଥିବା ଗ୍ରୀବା ପଥର ଉପର ଅଂଶକୁ ମୁଖ ଗହ୍ୱର କୁହାଯାଏ। କେତେକ କ୍ଷେତ୍ରରେ ମୁଖ ଗହ୍ୱରରୁ ନିଆଁ ବାହାରୁଥିବାର ଦେଖାଯାଏ। ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗ୍ମା ସହ କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ ତାକୁ ଅଗ୍ନି ଉଦ୍ଗୀରଣ କୁହାଯାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ଓ ଲାଭା ମାଳଭୂମିମାନ ସୃଷ୍ଟି ହୋଇଥାଏ। ଚାଲ ଏବେ ଆମେ ଜାଣିବା ଭାଙ୍ଗ ଓ ସ୍ତରଚ୍ୟୁତି କ'ଣ। ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠରେ କୁଞ୍ଚନ ଓ ଫାଟ ସୃଷ୍ଟି ହୁଏ। ଶିଳାସ୍ତର ଉପରେ ଉଭୟ ପାର୍ଶ୍ୱରୁ ବା ଏକ ପାର୍ଶ୍ୱରୁ ଚାପ ପଡ଼ିଲେ ଶିଳା କୁଞ୍ଚିତ ହୁଏ। ଫଳରେ ଶିଳାସ୍ତରର ଏକ ଅଂଶ ଉପରକୁ ଓ ଅନ୍ୟ ଅଂଶଟି ନିମ୍ନକୁ ଚାଲିଯାଏ। ଏହାକୁ ଭାଙ୍ଗ କୁହାଯାଏ। ଭାଙ୍ଗ ଯୋଗୁଁ ଭୂତ୍ୱକ୍ ସଂକୁଚିତ ହୁଏ। ଭାଙ୍ଗର ଉପରକୁ ଉଠିଥିବା ଅଂଶକୁ ଊର୍ଦ୍ଧ୍ୱଭାଙ୍ଗ ଏବଂ ନିମ୍ନକୁ ଯାଇଥିବା ଅଂଶକୁ ନିମ୍ନଭାଙ୍ଗ କୁହାଯାଏ। କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ। କ୍ରମେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ବେଳେବେଳେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ। ଫଳରେ ସ୍ତୂପ ପର୍ବତ ସୃଷ୍ଟି ହୁଏ। ଅନ୍ୟ କେତେକ କ୍ଷେତ୍ରରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗସ୍ତ ଉପତ୍ୟକା ସୃଷ୍ଟ ହୋଇଥାଏ। ଚାଲ ଏବେ ଆମେ ଜାଣିବା ପର୍ବତ, ମାଳଭୂମି ଓ ସମତଳ ଭୂମି କ'ଣ। ପୂର୍ବ ଆଲୋଚନାରୁ ଜାଣିଛେ ଯେ ପର୍ବତ, ମାଳଭୂମି ଓ ସମତଳ ଭୂମିଗୁଡ଼ିକ ସ୍ଥଳଭାଗ ଅନ୍ତର୍ଗତ ଭୂମିରୂପ। ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚ ଭୂମିଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଏ। ଏଗୁଡ଼ିକ ଆଧାର ଭୂମି ପ୍ରଶସ୍ତ ଏବଂ ଉଚ୍ଚତା ବଢ଼ିବା ସହ
କ୍ରମଶଃ ସଂକୀର୍ଣ୍ଣ ହୋଇ ଶଙ୍କୁ ଆକାରର ହୋଇଥାନ୍ତି। ପର୍ବତଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତଦୁର୍ଦ୍ଧ୍ୱ ହୋଇଥାଏ। ପର୍ବତଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ। ସେହିପରି ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ଏବଂ ଅଗ୍ନି ଉଦ୍ଗୀରଣ ଯୋଗୁଁ ଆଗ୍ନେୟ ପର୍ବତ ବା ସଞ୍ଜୟଜାତ ପର୍ବତ ସୃଷ୍ଟି ହୋଇଥାଏ ବୋଲି ପୂର୍ବରୁ ଆଲୋଚନା କରାଯାଇଛି। ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିଜ୍ ଆଦି ଭଙ୍ଗିଳ ପର୍ବତର ଉଦାହରଣ। ଏଗୁଡ଼ିକ କେଉଁ ମହାଦେଶରେ ଅବସ୍ଥିତ? ସେହିପରି ଭାରତର ସାତପୁରା, ଏକସ୍ତୂପ ପର୍ବତ ଓ ଜାପାନର ଫୁଜିୟାମା ସଞ୍ଜୟଜାତ ପର୍ବତର ଉଦାହରଣ। ସମୁଦ୍ର ପତନଠାରୁ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀଖ ଭାବରେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମିଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲଲ୍ୟାଣ୍ଡ ମଧ୍ୟ କୁହାଯାଏ। କେତେକ ମାଳଭୂମି ଚତୁର୍ଦ୍ଦିଗରେ ଉଚ୍ଚ ପର୍ବତ ଘେରି ରହିଥାଏ। ପାମିର ପୃଥିବୀର ଉଚ୍ଚତମ ମାଳଭୂମି। ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ମାଳଭୂମିଗୁଡ଼ିକ ଭୂଚଳନ ଦ୍ୱାରା ଓ ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ହୋଇଥାନ୍ତି। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ଏଗୁଡ଼ିକର ପୃଷ୍ଠଭାଗ ଚଟକା ଓ ଅତି କମ୍ ଢାଲୁ ବିଶିଷ୍ଟ। କେତେକ ସମତଳ ଭୂମି ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହୋଇଥାଏ। ଏଗୁଡ଼ିକୁ ସଂରଚନା ଜନିତ ସମତଳ ଭୂମି କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ବୃହତ୍ ସମତଳ ଭୂମି ଏହାର ଏକ ଉଦାହରଣ। ଅଧିକାଂଶ ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥ ସଞ୍ଚୟ ଯୋଗୁଁ ସୃଷ୍ଟି ହୋଇଥାଏ। ଏଗୁଡ଼ିକୁ ସଞ୍ଚୟ ଜନିତ ସମତଳ ଭୂମି କୁହାଯାଏ। ଭାରତର ଗାଙ୍ଗେୟ ସମତଳ ଭୂମି ପୃଥିବୀର ଏକ ବୃହତ୍ ସଞ୍ଚୟ ଜନିତ ସମତଳ ଭୂମି। ସେହିପରି ଭୂମିକ୍ଷୟ ଯୋଗୁଁ ସୃଷ୍ଟ କେତେକ ସମତଳ ଭୂମିକୁ କ୍ଷୟଜନିତ ସମତଳ ଭୂମି କୁହାଯାଏ। ଚାଲ ଏବେ ଆମେ ଜାଣିବା ଭୂପୃଷ୍ଠର ପରିବର୍ତ୍ତନକାରୀ ଶକ୍ତି କ'ଣ? ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ଏହି ଶକ୍ତିଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତିଗୁଡ଼ିକ ମଧ୍ୟରେ ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସାମୁଦ୍ରିକ ତରଙ୍ଗ ଆଦି ପ୍ରଧାନ। ଚିର ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ ନଦୀ ଭୂପୃଷ୍ଠର ପ୍ରାୟ ପ୍ରତ୍ୟେକ ସ୍ଥାନରେ କାର୍ଯ୍ୟ କରିଥାଏ। ହିମମଣ୍ଡଳ ତଥା ବରଫାବୃତ ଉଚ୍ଚ ପାର୍ବତ୍ୟାଞ୍ଚଳରେ ହିମବାହ କ୍ଷୟ କାର୍ଯ୍ୟ କରିଥାଏ। ମରୁ ଅଞ୍ଚଳ ତଥା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପବନ ହିଁ ମୁଖ୍ୟ କ୍ଷୟକାରୀ ଶକ୍ତି। ସେହିପରି ଚୂନପଥର ଓ ଚୋକ୍ ଶିଳା ଥିବା ଅଞ୍ଚଳରେ ଭୂତଳ ଜଳ ଏବଂ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଢେଉ ଭୂରୂପରେ ପରିବର୍ତ୍ତନ ଆଣିଥାଏ। ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅନବରତ କାର୍ଯ୍ୟ କରିଥାନ୍ତି, ଫଳରେ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। ଦୁଇଟି ପ୍ରକ୍ରିୟା ଯଥା ଚୂର୍ଣ୍ଣୀଭବନ ଓ କ୍ଷୟୀକରଣ ଯୋଗୁଁ ଏହି ପରିବର୍ତ୍ତନ ହୋଇଥାଏ। ବଡ଼ ବଡ଼ ଶିଳାଖଣ୍ଡଗୁଡ଼ିକ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହେବାକୁ ଚୂର୍ଣ୍ଣୀଭବନ କୁହାଯାଏ। ଚୂର୍ଣ୍ଣୀଭୂତ ଶିଳାକୁ ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ ବୋହି ନେଇ ନିମ୍ନଭୂମି ବା ସମୁଦ୍ର ତଳେ ଜମା କରିଥାନ୍ତି। ଚୂର୍ଣ୍ଣୀଭୂତ ଶିଳା ଏକ ସ୍ଥାନରୁ ଅନ୍ୟ ସ୍ଥାନରେ ଜମା ହେବା ପ୍ରକ୍ରିୟାକୁ କ୍ଷୟୀକରଣ କୁହାଯାଏ। ଭୂମିକ୍ଷୟ ଯଥା କ୍ଷୟଜାତ ପଦାର୍ଥର ସଞ୍ଚୟ ଯୋଗୁଁ ଭୂପୃଷ୍ଠରେ ଉଭୟ କ୍ଷୟଜନିତ ଓ ସଞ୍ଚୟଜନିତ ଭୂମିରୂପମାନ ସୃଷ୍ଟି ହୋଇଥାଏ। ଏବେ ଜାଣିବା ନଦୀର କାର୍ଯ୍ୟ କ'ଣ? ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ଚିର ବରଫାବୃତ ଅଞ୍ଚଳକୁ ଛାଡ଼ି ନଦୀ କ୍ଷୟ କାର୍ଯ୍ୟ କରିଥାଏ। ସାଧାରଣତଃ ପାହାଡ଼, ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ନଦୀ ଉତ୍ପତ୍ତି ସ୍ଥଳରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ। ନଦୀର ଉପରମୁଣ୍ଡର ଭୂମି ବନ୍ଧୁର ଓ ଅଧିକ ଢାଲୁ ବିଶିଷ୍ଟ। ଏଠାରେ ନଦୀର ବେଗ ଅତି ପ୍ରଖର। ନଦୀ ତା'ର ଶଯ୍ୟାକୁ ଖୋଳି ଫଳରେ ଇଂରାଜୀ ଅକ୍ଷର ଭି ସଦୃଶ ଉପତ୍ୟକା ସୃଷ୍ଟି ହୋଇଥାଏ।
ବେଳେ ବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରିଥାଏ। ଏହାକୁ ଜଳପ୍ରପାତ କୁହାଯାଏ। ନଦୀ କ୍ରମେ ପାର୍ବତ୍ୟ ଶଯ୍ୟା ଅତିକ୍ରମ କରି ସମତଳ ଶଯ୍ୟାରେ ପ୍ରବେଶ କରେ। ସମତଳ ଶଯ୍ୟାରେ ଢାଲୁ କମ୍ ଥିବାରୁ ନଦୀର ବେଗ ହଠାତ୍ କମିଯାଏ। ଏହା ଉପର ମୁଣ୍ଡରୁ ବୋହି ଆଣିଥିବା ବାଲି, ଗଡ଼ି, ପଥର ଆଦିକୁ ପାହାଡ଼ ତଳେ ହାତପଙ୍ଖା ଆକାରରେ ଜମା କରିଦିଏ। ଏହାକୁ ପଟୁ ବ୍ୟଜନ କୁହାଯାଏ। ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ। ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରରେ ପ୍ରବାହିତ ହୁଏ। ନଦୀର ଏହିପରି ଅଙ୍କାବଙ୍କା ଗତିପଥକୁ ନଦୀବାଙ୍କ କୁହାଯାଏ। ନଦୀବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହେବାରୁ ସେଠାରେ ଅଧିକ କ୍ଷୟ ହୁଏ। ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀବାଙ୍କ ଉଭୟ ମୁଣ୍ଡ ପରସ୍ପର ଅତି ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଓ ଗଭୀର ହ୍ରଦ ଆକାରରେ ରହିଯାଏ। ଏହିପରି ହ୍ରଦକୁ ଅଶ୍ୱକ୍ଷୁରାକୃତି ହ୍ରଦ କୁହାଯାଏ। ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳପ୍ଳାବିତ କରେ। ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବରେ ଜମା ହୋଇ ସମତଳ ଗଠିତ ହୁଏ। ଏହାକୁ ପ୍ଲାବନ ଭୂମି କୁହାଯାଏ। ବହୁ ବର୍ଷ ଧରି ତା'ର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରି ପ୍ରାକୃତିକ ବନ୍ଧ ସୃଷ୍ଟି କରିଥାଏ। ଉପକୂଳ ଅଞ୍ଚଳରେ ଭୂମିର ଢାଲୁ ବହୁତ କମିଯାଏ। ଫଳରେ ନଦୀର ସ୍ରୋତ ଅତି ଧୀର ହୋଇଯାଏ। ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଯାଏ। ଏହିଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାର ବିସ୍ତୃତ ସମତଳ ଭୂମି ଗଠିତ ହୁଏ। ଏହାକୁ ତ୍ରିକୋଣ ଭୂମି କୁହାଯାଏ। ଭାରତର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠିତ ହୋଇଛି। ଏବେ ଆମେ ଜାଣିବା ହିମବାହର କାର୍ଯ୍ୟ କ'ଣ? ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗଗୁଡ଼ିକ ଚିର ତୁଷାରାବୃତ ହୋଇ ରହିଥାଏ। ଉପର ସ୍ତରର ଚାପ ଯୋଗୁଁ ତୁଷାର କଣିକାଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼ାଇ ଦେଇଥାନ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟ ଅଂଶକୁ ବୋହି ନେଇ ଅନ୍ୟତ୍ର ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀଖ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର ୟୁ ସଦୃଶ ଦେଖାଯାଉଥିବା ଏହି ଉପତ୍ୟକାକୁ ୟୁ ଉପତ୍ୟକା କୁହାଯାଏ। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ। ଏହାକୁ ସର୍ଗ କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏହାକୁ ଗ୍ରାବ ରେଖା ମଧ୍ୟ କୁହାଯାଏ। ଚାଲ ଏବେ ଆମେ ଜାଣିବା ପବନର କାର୍ଯ୍ୟ କ'ଣ? ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଓ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାଏ। ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁଶିଳା ବା ମଶରୁମ୍ ରକ୍ କୁହାଯାଏ। ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନ କୁହାଯାଏ।
ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁ ଦୂରକୁ ଚାଲିଯାଇ ପବନ ବେଗ ଅତି କମିଗଲେ ଜମା ହୋଇଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲଏସ୍ କୁହାଯାଏ। ଚୀନର ପଶ୍ଚିମ ଭାଗରେ ଲଏସ୍ ଅଞ୍ଚଳ ରହିଛି। ଚାଲ ଏବେ ଆମେ ଜାଣିବା ସାମୁଦ୍ରିକ ତରଙ୍ଗ କ'ଣ? ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ। ସମୟାନୁକ୍ରମେ ଫାଟ ବଡ଼ ହୁଏ। ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ। ଏହାକୁ ସମୁଦ୍ର ଗୁମ୍ଫା କୁହାଯାଏ। ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ମିଶିଯାଆନ୍ତି, ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ୍ୟ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହୋଇଗଲେ ଏହାକୁ ଷ୍ଟମ୍ପ କୁହାଯାଏ। ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ। ଏବେ ଆମେ ଜାଣିବା ଭୂତଳ ଜଳର କାର୍ଯ୍ୟ କ'ଣ? ଭୂତଳ ଜଳ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ଚୂନପଥର ଅଧିକ ସନ୍ଧିଯୁକ୍ତ। ଏହି ସନ୍ଧିବାଟ ଦେଇ ଜଳ ଭିତରକୁ ପଶେ। ସନ୍ଧିସ୍ଥଳ ଗୁଡ଼ିକ କ୍ରମେ କ୍ଷୟ ହୋଇ ପ୍ରଶସ୍ତ ହୁଏ, ଫଳରେ ଚୂନପଥର ଅଞ୍ଚଳର ଭୂମିରୂପ ଖଣ୍ଡବିଖଣ୍ଡିତ ହୋଇଯାଏ। ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହୋଇଯାଉଥିବାରୁ ସ୍ଥାନରେ କାହାଳି ସଦୃଶ ଗାତ ସୃଷ୍ଟି ହୁଏ। ଏହାକୁ ଡୋଲାଇନ୍ କୁହାଯାଏ। ଡୋଲାଇନ୍ ଆକାରରେ ବଡ଼ ହେଲେ ତାକୁ ଉଭାଲା କୁହାଯାଏ। ଚୂନପଥର ଅଞ୍ଚଳର ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହ୍ୱର ସୃଷ୍ଟି ହୁଏ। ଏହାକୁ ଚୂନପଥର ଗୁମ୍ଫା କୁହାଯାଏ। ଚୂନପଥର ଗୁମ୍ଫା ତଳେ ଜଳ ବୋହିଯିବା ଯୋଗୁଁ ସୁଡ଼ଙ୍ଗ ପଥ ସୃଷ୍ଟି ହୁଏ। ଚୂନପଥର ଅଞ୍ଚଳର ନଦୀ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରବାହିତ ହେଲେ ଭୂପୃଷ୍ଠ ନଦୀଶଯ୍ୟା ଶୁଷ୍କ ରହେ। ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ। ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନସ୍ତମ୍ଭ ସୃଷ୍ଟି ହୁଏ। ଏହାକୁ ଷ୍ଟାଲାଗ୍ମାଇଟ୍ କୁହାଯାଏ। ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ ଛାତରେ ଜମିବାକୁ ଲାଗେ। କ୍ରମେ ଏହା ବଡ଼ ହୋଇ ଛାତରୁ ଓହଳ ସଦୃଶ ଝୁଲି ରହେ। ଏହାକୁ ଷ୍ଟାଲାକ୍ଟାଇଟ୍ କୁହାଯାଏ। ଚାଲ ଏବେ ଆମେ ଦେଖିବା ପ୍ରଶ୍ନାବଳୀର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ନମ୍ବର 2, ଠିକ୍ ଉତ୍ତରଟି ବାଛି ଲେଖ। ନମ୍ବର 1, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? କ. ଜଳପ୍ରପାତ, ଖ. ମହୀସୋପାନ, ଗ. ମହାସାଗର। ଠିକ୍ ଉତ୍ତରଟି ହେଲା ମହୀସୋପାନ। ନମ୍ବର 2, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? କ. ଅଗ୍ନି ଉଦ୍ଗୀରଣ, ଖ. ପର୍ବତ ଗଠନ, ଗ. ମହାଦେଶୀୟ ସଞ୍ଚଳନ। ଠିକ୍ ଉତ୍ତରଟି ହେଲା ଅଗ୍ନି ଉଦ୍ଗୀରଣ। ନମ୍ବର 3, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? କ. ମହାନଦୀ, ଖ. ନର୍ମଦା, ଗ. କାବେରୀ। ଠିକ୍ ଉତ୍ତରଟି ହେଲା ନର୍ମଦା। ନମ୍ବର 4, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? କ. ପାନ୍ଥାଲାସା, ଗ. ଗଣ୍ଡୱାନା ଲ୍ୟାଣ୍ଡ, ଗ. ଅଙ୍ଗାରା ଲ୍ୟାଣ୍ଡ। ଠିକ୍ ଉତ୍ତରଟି ହେଲା ଅଙ୍ଗାରା ଲ୍ୟାଣ୍ଡ। ନମ୍ବର 5, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କ. ଉପକେନ୍ଦ୍ର, ଖ. କେନ୍ଦ୍ର, ଗ. ଗ୍ରସ୍ତ ଉପତ୍ୟକା। ଠିକ୍ ଉତ୍ତରଟି ହେଲା କେନ୍ଦ୍ର। ନମ୍ବର 6, ଅଶ୍ୱକ୍ଷୁରାକୃତି ହ୍ରଦ କେଉଁଠାରେ ଦେଖାଯାଏ? କ. ନଦୀ ଉପତ୍ୟକା, ଖ. ପାର୍ବତ୍ୟ ଭୂମି, ଗ. ମରୁଭୂମି। ଠିକ୍ ଉତ୍ତରଟି ହେଲା ନଦୀ ଉପତ୍ୟକା। ନମ୍ବର 7, ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? କ. ନଦୀ, ଖ. ପବନ, ଗ. ହିମବାହ। ଠିକ୍ ଉତ୍ତରଟି ହେଲା ପବନ। ନମ୍ବର 8, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? କ. ବେଳାଭୂମି, ଖ. ପ୍ଲାବନ ଭୂମି, ଗ. ତ୍ରିକୋଣଭୂମି। ଠିକ୍ ଉତ୍ତରଟି ହେଲା ବେଳାଭୂମି। ନମ୍ବର 9, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? କ. ଶୀର୍ଷଦେଶ, ଖ. ମଧ୍ୟ ଅଂଶ, ଗ. ପାଦଦେଶ। ଠିକ୍ ଉତ୍ତରଟି ହେଲା ପାଦଦେଶ। ନମ୍ବର 10,
ଚୁନପଥର ଅଞ୍ଚଳର ଭୂପୃଷ୍ଠ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? କ ଅଦୃଶ୍ୟ ଉପତ୍ୟକା, ଖ ୟୁ ଉପତ୍ୟକା, ଗ ଭି ଉପତ୍ୟକା। ଠିକ୍ ଉତ୍ତରଟି ହେଲା ଅଦୃଶ୍ୟ ଉପତ୍ୟକା। ପ୍ରଶ୍ନାବଳୀର ନମ୍ବର 3 ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ବାମ ପାର୍ଶ୍ୱରେ କ ସ୍ତମ୍ଭ ଅଛି, ଦକ୍ଷିଣ ପାର୍ଶ୍ୱରେ ଖ ସ୍ତମ୍ଭ ଅଛି। କ ସ୍ତମ୍ଭର ନମ୍ବର 1 ହିମବାହ। ହିମବାହ ଖ ସ୍ତମ୍ଭର ଖ ସହିତ ଜଡ଼ିତ ହେବ ବରଫ ସ୍ରୋତ ସହିତ। ତ୍ରିକୋଣଭୂମି ଜଡ଼ିତ ହେବ ଉପକୂଳ ସହିତ। ବେଳାଭୂମି ଜଡ଼ିତ ହେବ କଠିନ ଶିଳା ସହିତ। ବାଲୁକା ସ୍ତୂପ ଜଡ଼ିତ ହେବ ମରୁଭୂମି ସହିତ। ଜଳପ୍ରପାତ ଜଡ଼ିତ ହେବ ନଦୀ ସହିତ। ଉଭାଲା ଜଡ଼ିତ ହେବ ଭୂତଳ ଜଳ ସହିତ।